reporters today, Odisha's fastest growing web news channel. Asanta 26 tarikare Odisha asuchanti Modi. Kendra sarkarko 4 barsha pruti avasare Katak Balijatra podiyare anushtita hebakuthiba daliya karyakramre jogodebe Modi. Bigata 4 barsha madhyare karithiba unnatimulaka karyakramro safalata deshabasinku janaibe. Eha ganamadhyamku suchana dei kahichanti BJP rajya prabhari Arun Singh. BJDର ମହାନଦୀ ବଞ୍ଚାଅ ଆନ୍ଦୋଳନ ଚାଲୁଥିବା ବେଳେ ସେହି ମହାନଦୀ କୂଳରେ ମୋଦିଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମୋଦିଙ୍କ ଏହି ଗସ୍ତକୁ ନେଇ କହିଛନ୍ତି, ମୋଦି ଓଡ଼ିଶା ଆସିବା ପୂର୍ବରୁ ଛତିଶଗଡ଼ର କଲମା ବ୍ରିଜ୍ରୁ ଓଡ଼ିଶାକୁ ପାଣି ଛାଡ଼ିବେ କି, ମହାନଦୀରେ ଚାଲୁଥିବା ଅନ୍ୟ ବ୍ୟାରେଜ୍ କାର୍ଯ୍ୟକୁ ବନ୍ଦ କରିବେ କି ଏବଂ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ୍ ଘୋଷଣା କରିବେ କି। ଏହା ଯଦି ମୋଦି ତାଙ୍କ ଗସ୍ତ ପୂର୍ବରୁ କରିବେ ତେବେ ରାଜ୍ୟବାସୀ ଜାଣିବେ ଯେ ଓଡ଼ିଶାକୁ ମୋଦି ଭଲ ପାଉଛନ୍ତି। ଅନ୍ୟପଟେ ବିଜେଡି ମୁଖପାତ୍ର ପ୍ରତାପ ଦେ କହିଛନ୍ତି, ମୋଦିଙ୍କ ଏହି ଗସ୍ତ ଓଡ଼ିଶାରେ କିଛି ପ୍ରଭାବ ପକାଇବ ନାହିଁ। ମୋଦି ଯଦି ମହାନଦୀ ଉପରେ କିଛି କହିବେ ତାହେଲେ ରାଜ୍ୟବାସୀ ଖୁସି ହେବେ। ତେବେ ମୋଦିଙ୍କ ଏହି ଗସ୍ତ ବିଜେପିର ମିଶନ 120କୁ କେତେ ସହାୟକ ହେବ ତାହା ଆଗାମୀ 2019 ସାଧାରଣ ନିର୍ବାଚନରେ ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ମୋଦି ହେଉଛନ୍ତି ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ। ଓଡ଼ିଶା ଗସ୍ତରେ ଯଦି ସେ ଆସିବେ ଇଏ ସ୍ୱାଗତଯୋଗ୍ୟ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ 4 ବର୍ଷ ଭିତରେ ଓଡ଼ିଶା ଆଜି ଯେଉଁ ଦୁର୍ଦ୍ଦିନରେ ଗତି କରୁଛି ସେ ବିଷୟରେ ଦେଶର ପ୍ରଧାନମନ୍ତ୍ରୀ ହେଇ ସେ ନିଶ୍ଚିତ ଭାବରେ ଜାଣିଥିବେ। ଆଚ୍ଛାଦିନର ପ୍ରତିଶ୍ରୁତି ଦେଇଥିଲେ, ଏବେ ଓଡ଼ିଶାବାସୀ ଆଚ୍ଛାଦିନରେ ଅଛନ୍ତି କି ଦୁର୍ଦ୍ଦଶା ଭୋଗୁଛନ୍ତି ସେ ଜାଣିବା ଦରକାର, ସେ କଥା ଆସି ଜନସାଧାରଣଙ୍କୁ କହିବା ଦରକାର। କିନ୍ତୁ ମୋର ତାଙ୍କୁ ବିନମ୍ର ନିବେଦନ ପ୍ରଧାନମନ୍ତ୍ରୀଙ୍କୁ ଯେ ଓଡ଼ିଶା ଆସିବା ପୂର୍ବରୁ ସିଏ ଛତିଶଗଡ଼ର ଯେଉଁ ତାଙ୍କ ନିଜ ସରକାର ସେଠି ରହିଛି ତାଙ୍କୁ କହି କଲମା ବ୍ରିଜ୍ରୁ ପାଣି ଛାଡ଼ିଦେବେ କି ଓଡ଼ିଶାକୁ। ଆଜି ଓଡ଼ିଶା ଯେଉଁ ଶୁଖିଲା ହୋଇକି ପଡ଼ିଛି ସେଥିରୁ ଓଡ଼ିଶା ରକ୍ଷା ପାଆନ୍ତା। ଓଡ଼ିଶା ତ ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ମଣିଷ ସମସ୍ତେ ଆଜି ହନ୍ତସନ୍ତ। ଦ୍ୱିତୀୟରେ ବହୁବାର ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଯାଇକି ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ସେ ଟ୍ରିବ୍ୟୁନାଲଠୁ ସମ୍ପୂର୍ଣ୍ଣ ରୂପେ ଗଠନ କରି କାର୍ଯ୍ୟକ୍ରମ କରି ତୁରନ୍ତ ତା ରିପୋର୍ଟ ଦେବେ କି। ତୃତୀୟ, ଯେଉଁ ସବୁ ଅନ୍ୟାନ୍ୟ ଯେଉଁ ବନ୍ଧ ବ୍ୟାରେଜ୍ କାମ ଚାଲିଛି ମହାନଦୀ ଉପରେ ତାକୁ ବନ୍ଦ କରିବେ କି। ଏବଂ ଫାଇନାଲି ଓଡ଼ିଶା ସବୁଠାରୁ ଦରିଦ୍ର ରାଜ୍ୟ ହିସାବରେ ଇକୋନୋମିକ୍ ରିପୋର୍ଟ କହୁଛି, ସରକାରୀ ଇକୋନୋମିକ୍ ରିପୋର୍ଟ କହୁଛି, ଆମେ କହୁନୁ ତାକୁ କିଛି ସ୍ପେଶାଲ ପ୍ୟାକେଜ୍ ଦେବେ କି। ଏସବୁ କାର୍ଯ୍ୟକ୍ରମ କରି ଯଦି ଓଡ଼ିଶା ଆସନ୍ତେ ତାହେଲେ ଆମେ ଭାବନ୍ତୁ ଓଡ଼ିଶାବାସୀଙ୍କ ପ୍ରତି 5 କୋଟି ଲୋକଙ୍କ ପାଇଁ ତାଙ୍କର ଦରଦ ଅଛି ବୋଲି। ନହେଲେ 4 ବର୍ଷ ଭିତରେ କିଛି ଆମ ପ୍ରତି ଦରଦ ଅଛି ବା ସହାନୁଭୂତି ଅଛି ବା ନ୍ୟାୟ ବିଚାର ହୋଇଛି ସେ କଥା ଆମେ ଭାବିପାରୁନୁ। ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଭଲ କଥା, ତେଣୁକରି ସେ ଯେଉଁ ତାଙ୍କ କାର୍ଯ୍ୟକ୍ରମରେ ଆସୁଛନ୍ତି ତାଙ୍କର ମହାନଦୀ କାର୍ଯ୍ୟକ୍ରମ ସାଙ୍ଗରେ ମୁଁ ଭାବୁଛି କୌଣସି ସମ୍ପର୍କ ନାହିଁ। ସେ ତାଙ୍କର ଧାରାବାହିକ ଭାବରେ ଆସିବେ, ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ଅଫିସିଆଲ କମ୍ୟୁନିକେଟ୍ ହୋଇନି, ଯାହା ଭାରତୀୟ ଜନତା ପାର୍ଟିଙ୍କ ପ୍ରଭାରୀ ଗଣମାଧ୍ୟମରେ ଆନାଉନ୍ସ କରିଛନ୍ତି, ସେତୁକୁ ଆମେ ଯେତିକି ଖବର ପାଇଛୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି 26 ତାରିଖ ଦିନ ବୋଲିକି, ତ ନିଶ୍ଚିତ ଭାବରେ ସେ ଆସିଲେ ତାଙ୍କ କଥା କହିବେ, କହିଲେ ତ ବହୁତ ଭଲ ହୁଅନ୍ତା। ଆମେ ତ ସ୍ୱାଗତ କରିବୁ କି ମହାନଦୀ ପ୍ରସଙ୍ଗରେ ଯଦି ଓଡ଼ିଶା ସ୍ୱାର୍ଥ ହେବ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କିଛି କହନ୍ତେ, କିନ୍ତୁ ସେ କହିବେ ନ କହିବେ ତାଙ୍କ ଦଳ ନିଷ୍ପତ୍ତି ନେବ, ସିଏ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ।